हेलो स्टूडेंट्स, वेलकम टू शिक्षा भवन ओडिया द एजुकेशनल ओडिया यूट्यूब चैनल। तो ये वीडियो रे आम अष्टम श्रेणी विज्ञान रो प्रथम अध्याय जुड़ा अच्छी, तो फसल विषय रे किसी पाठ अच्छी, तो फसल रो से अध्याय को पढ़ा जो अध्याय रे आम जलसेचनटा आमको मिली राइट ना। तो ये जलसेचन कौन ना, जलसेचन ताहा को कहा जाए ना जो प्रणाली रे फसल को आवश्यक मुताबक जल जगाई दिया जाए बा गोटे फसल रे पानी मड़ेवा को आम जलसेचन कहे विज्ञान भाषा रे ठीक अच्छे। तो चलतु ये जल कहीं जगह पड़ चुके गोटे फसल को, तो देखते मुझे गोटे कथा कहबी जे फसल अच्छी गोटे जगार मनकर गोटे बिलटा अच्छी फसल अच्छे, तो फसल को जब पानी मड़ेबा तो पानी कौन करना ए मट्टी को से कौन करना अदा कर, अदा कले कौन हम ना चेर तार खाद्य गुड़ाक जितकी सब तार पोषण अच्छी जितकी मिनेराल्स अच्छी खत सार जहाँ जहाँ भी से कौन ना आमर से पानी माध्यम ही से गच्छ ऊपर को टाणी की नहीं जाए। तो से कौन ना गच्छर हृष्टपुष्ट होगा पानी बहुत मात्रा रे साहाज्य करे, तो से पानी आवश्यक हुए गोटे फसल देवाई। तो देखो कौन कौच पढ़ा बंचापी प्रत्येक जीव जल आवश्यक करे, जीव अर्थ कौन आम गोटे जीवर जाऊे गच्छ प्राणी जितके सब समस्ते जीवर जाऊँ रईट। तो बंचापी जल समस्ते आवश्यक करती, फूल फल एवं मंजी समुचित वृद्धि और विकास जल आवश्यक हाँ कि ना। जदि गोटे गच्छे फूल फल कांड वृद्धि होगापाई कौन करती ना गच्छ जल को आवश्यक करे ठीक अच्छे। चेर द्वारा जल अवशोषित हुए घटना कौन हो ना मुझे कहते मन कर गोटे गच्छ गच्छर चेर अच्छा हाँ कि ना। तो गच्छ तो गच्छ कौन कर ना चेर मध्यम जल को से कौन कर गच्छ ऊपर को से नहीं जीव ठीक अच्छे। एवं जल सहित तार जितक सब खाद्य पदार्थ खनिज लवण सबूक जल में मिसी ऊपर को जी जदि जल कमिज मटी तो तार खाद्य ग्रहण करने प्रक्रिया कमिज धीरे धीरे ठीक अच्छे ना। तापर कौन कौच जल सहित तो खनिज लवण व रासायनिक सार अवशोषित हुए कौन कहला ना से चेर कौन कर ना मटीर जल को तो शसव शसव ताते साथ से किसी खनिज लवण आ जितकी समय सार है नहीं दरकार जिनस गुड़ाक टाणिक नहीं जीव ठीक अच्छे। तो उद्भिद देह रे 90% जल रही 90% बा 90% जब आम इंग्लीश रे कह खाली जल रही ठीक अच्छे। जल द्वारा मंजी गजा हुए सत कथा, जदि मंजी में जल टच भी हम ना तो मंजी गजा हम ना है कि नहीं। पोषक पदार्थ जल में द्रवीभूत हो उद्भिदर प्रत्येक अंश में पहुँचे घटना कौन होना जितकी सब जिनस गुड़ाक गच्छर मानने आप भावत खनिज लवण अच्छे रईट, खनिज लवण अच्छी जहाँ जहाँ भी अच्छी हाँ तापर ये मैंने कौन करती ना जल राग द्रवीभूत होतापर से चेर मध्यम गच्छर विभिन्न अंश पहुँचे से कथा से कह। तो जल फसल को उभय हिमपात एवं उत्तप्त वायु प्रवाह रक्षा करे घटना कौन हो हिमपात बोले कौन जो मैंने बरफ पड़ू हिम आप हिम बोले बरफ ना बरफर एवं उत्तप्त वायुमंडल रक्षा करे किए ना जल। जदि जल गोटे गच्छे अच्छी तो गच्छ को तार तापमात्रा नियंत्रण करके रक्षा कर रखे सी तो ताको अधिका थंडा या गरम ताको पारिबा नहीं से जल आवश्यक भयंकर आवश्यक गोटे जीवपाई ना कि। सुस्थ फसल वृद्धिपी जमीर आर्द्रता रक्षा करने आवश्यक आर्द्रता देखते जदि ना कि गोटे बिल मनकर सुखी जाए टण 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 हो तो जगह कौन ना फसल तो हम ना बरम वर्षा दिन में ना ना घास गच्छ आराम से हृष्टपुष्ट हो बढ़े कहीं जमीर आर्द्रता से तौक रद्रता बोले कौन ना ओदा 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 माने कौन परिस्थिति रटीर ठीक अच्छे। ताने ओदा मटी में भल गच बढ़मित जलसेचन द्वारा संभव। अच्छा जमीर आर्द्रता केत संभव ना जदि जमी को रेगुलरली डेली मैं डेली बोले सबुदिन ना जे देखिक जमीर बत्रता देखिकी ओदा परिस्थिति देखिकी ताको जदि डेली मटी को ओदा रखा तो सेड़ा गच्छर कौन ना सब फसल वृद्धि बहुत साहय कर ठीक अच्छे। देन देखु कौन कहे निर्दिष्ट समय व्यवधान रे निर्दिष्ट समय व्यवधान रे आज कल पर दिन या दुई दिन पर तीन दिन पर कि चार दिन चार दिन चार दिन एमती है ना माटी सुखुव पानी दिहा व्यवधान रे फसल को आवश्यक जल जोगा देवा को जलसेचन कहुए एक मार्क आस जलसेचन क्या कहुए आंसर कौन देवा पड़ो ना निर्दिष्ट समय व्यवधान रे फसल को यहीटा है कि नहीं आवश्यक जल जगे आम जलसेचन कहचे।
ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଘଟଣା କ'ଣ ହେଉଛି ନା, ସମୟ ଅନୁଯାୟୀ ବା ଋତୁ ଅନୁଯାୟୀ ଆମେ ଜମିକୁ ପାଣି ମଡ଼େଇବାର ମଧ୍ୟ କମ୍ ବେଶୀ ହୁଏ କି ନା। ବର୍ଷା ଦିନ ତ ପାଣି ମଡ଼େଇବା ଆବଶ୍ୟକ ନାହିଁ, ଶୀତ ଦିନେ ସପ୍ତାହକୁ 7-8 ଦିନକୁ 10 ଦିନକୁ ବି ପାଣି ମଡ଼େଇଲେ ଚଳିବ। କିନ୍ତୁ ଖରାଦିନ ଯଦି କିଛି ଫସଲ କରାଯାଉଛି ତ ତାକୁ 3-2 ଦିନ ଭିତରେ ଆମକୁ ପାଣି ଦେବାକୁ ପଡ଼ିବ, କାହିଁକି ନା ସେଠାର ଆର୍ଦ୍ରତା ବହୁତ ଶୁଷ୍କ ଥିବ, ରାଇଟ୍। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ, କାହିଁକିନା ସେଇଟା ଶୁଖିଯାଉଥାଏ, ଯେତେ ଅଧିକ ପାଣି ମଡ଼ାଯିବ ସେତେ ଅଧିକ ସେମାନେ ଶୁଖୁଥିବେ କି ନାହିଁ। ସେଥିପାଇଁ ଧୀରେ ଧୀରେ ଡେଲି ନହେଲେ ନାହିଁ 2-3 ଦିନକୁ ଏମିତି ପାଣି ମଡ଼ିବାକୁ ଆବଶ୍ୟକ ହୁଏ। ଏହାର କାରଣ କ'ଣ, କାହିଁକି ନା ଏହାର ଆର୍ଦ୍ରତା ବହୁତ ଶୁଷ୍କ ଥାଏ, ମାନେ ପାଗ ଶୁଖିଲା ଥାଏ, ରାଇଟ୍। ମୃତ୍ତିକା ଓ ପାତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି, ଏଇଟା କ'ଣ କହୁଛି, ମାଟି ଓ ପାତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି, କ'ଣ କହିଲା, ହଁ କି ନା, ନା ହେଇପାରେ। ନେକ୍ସଟ କ'ଣ କହୁଛି, ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ସତ କଥା, ଗଛରେ ପାଣି ନ ଦେଲେ ଗଛ ଶୁଖି ମରିଯାଏ, ପାଣି ଯଦି ପାଇବନି ତ ଖାଲି ପାଣି ପାଇଗଲ, ଏଇଟା କ'ଣ କହିଲା ନା 90% ଗଛରେ କେବଳ ପାଣି ଥାଏ, ଆଉ ପାଣି ଦ୍ୱାରା ହିଁ ଗୋଟେ ଗଛର ଚେର କ'ଣ କରେ, ନିଜ ପାଇଁ ଖାଦ୍ୟ କ'ଣ ପୋଷକ ଗୁଡ଼ାକ ସେ ଉପରକୁ ନେଇଯାଏ, ନୁହେଁ କି। ଆଚ୍ଛା ଦେଖନ୍ତୁ, ଜଳସେଚନର ଉତ୍ସ ବୋଲେ କ'ଣ ନା, ଆମେ କେଉଁ ଜାଗାରୁ ଜଳକୁ ସେଚନ କରିପାରିବା ବା ଜଳ ଯୋଗାଇ ପାରିବା, ଦେଖନ୍ତୁ, ବା କେଉଁଠୁ ଜଳ ମିଳେ, ତା ଅର୍ଥ ନାହିଁ କି ଉତ୍ସ ମାନେ ସୋର୍ସ ବୋଲି ଇଂଲିଶରେ କୁହାଯାଏ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଆଉ କେନାଲ, ଏତିକି ମାଧ୍ୟମରୁ ଆମେ ଜଳସେଚନ କରି ପାଇଥାଉ, ଠିକ୍ ଅଛି। ଆପଣ ତ ବୁଝୁଥିବେ ନା, କୂପ ବୋଲେ କୂଅ, ନଳକୂପ ବୋଲେ ଯେଉଁ ଢିଙ୍କି ପାଇପ୍, ଆଉ ପୋଖରୀ ବୋଲେ ଛୋଟ ଛୋଟ ପୋଖରୀ, ହ୍ରଦ ବୋଲେ ବହୁତ ବଡ଼ ବଡ଼ ପାଣିର ଗନ୍ଥାଘର, ନଦୀ ତ ଆପଣ ଜାଣିଛନ୍ତି ଜଳଭଣ୍ଡାର ଯେଉଁଠିକି ଅଧିକ ଜଳ ରହିକି ଅଛି, ଯେମିତି ଆମର ହୀରାକୁଦ, ଏଇଟା ଗୋଟେ ଜଳଭଣ୍ଡାର ହୋଇ ନି, ଆଉ କେନାଲ ଯେଉଁଟାକି ଆମେ ଗୋଟେ ଜଳଭଣ୍ଡାରରୁ ଯଦି ପାଣି ଯଦି ଗୋଟେ କେନାଲ ମାଧ୍ୟମରେ ନଉଛୁ ତାକୁ କେନାଲ ବୋଲି କହିବା, ରାଇଟ୍। ଆଉ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ, ପାରମ୍ପରିକ ବୋଲେ କ'ଣ ନା, ଯେଉଁଟାକି ଆଗରୁ ଚଳି ଆସୁଛି, ପରମ୍ପରା ରହିଛି ଯେମିତି ଆମେ ପାଣିକୁ ମଡ଼େଇବା ପାଇଁ, ସେଇଟା କ'ଣ କ'ଣ, ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ଏବେ ତ ମଟର ଅଛି, ଲିଫ୍ଟ ଅଛି, ମାନେ ଯାହା ଯାହା ବି ଅଛି, ନୁହେଁ କି, ସେ ମାଧ୍ୟମରେ ଆମେ କ'ଣ କରୁଛେ ନା ପାଣି ମଡ଼େଇବାରେ ସାହାଯ୍ୟ କରୁଛେ। ତ ଦେଖନ୍, ମାତ୍ର ଏହି ପଦ୍ଧତିରେ ସେତେ ଫଳପ୍ରଦ ନଥିଲା। ଆଗରେ କ'ଣ କରାଯାଉଥିଲା ନା, ଗାଈ ଗୋରୁମାନଙ୍କୁ ମଧ୍ୟ ଲଗେଇକି ପାଣି ସେଚନ କରାଯାଉଥିଲା, ବଟ୍ ସେ ସିଷ୍ଟମ୍ ଏବେ ଆଉ ନାହିଁ, ବହୁତ ମଡର୍ଣ୍ଣ ଟେକ୍ନୋଲୋଜି ଆସିଗଲାଣି। ତ ଏବେ ଦେଖିବା କେଉଁ ଯାକ ପୁରାତନ ଜଳସେଚନରେ ବହୁତ ୟୁଜ୍ ହେଉଛନ୍ତି, ଏଇଟା କ'ଣ, ଏଇଟା ହେଉଛି ମଟର, ଯାହାକୁ ପୁଲି ବ୍ୟବସ୍ଥା କହୁଛି। ପୁଲି ଦେଖିଛନ୍ତି ନା, ପାଣି ଟେକିକି ଯେଉଁ ମଡ଼େଇବେ ତାକୁ ପୁଲି କୁହାଯାଏ। ଆଉ ଚେନ୍ ପମ୍ପ, ଆପଣ ଚେନ୍ ପମ୍ପ ଜାଣିଥିବେ, ତେଣ୍ଡା ଆଉ ଲିଭର ପଦ୍ଧତି, ଏଇଟା ଜାଣିଛନ୍ତି କି ନାହିଁ, ଯଦି ଜାଣିନାହାନ୍ତି ପଢ଼ିବା, ଠିକ୍ ଅଛି। ତ ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ, ଏଇଟା ଆପଣ ଜାଣିଥିବେ ଯେ ଡିଜେଲ ପକାଅ, ମଟର ଚଲାଅ, ମଟର ଦ୍ୱାରା ପାଣି ଚାଲିବ, ହେଇକି ନାହିଁ। ଆଉ ଜୈବ ଗ୍ୟାସ ଏଇଟା ବହୁତ କମ୍ ୟୁଜ୍ ହୁଏ, ଆଉ ବିଦ୍ୟୁତ ଶକ୍ତି ଦ୍ୱାରା ଆପଣ ଏଇଟା ଜାଣିଛନ୍ତି, ନୁହେଁ କି, ଯେ ଘରେ ମଟର ଅଛି ତ ମଟର ଦ୍ୱାରା ସୁଇଚ୍ ଅନ୍ କଲେ ମଟରକୁ ଲାଗିକି କ'ଣ ନା ଗୋଟେ ପାଣି ଉଠାଇବା ଯନ୍ତ୍ର ମାନେ ପାଇପ୍ ଥିବ, ତାହେଲେ ପାଣି ଆସିବ। ଆଉ ସୌରଶକ୍ତି ଏଇଟା ବି ବହୁତ କମ୍ ହୁଏ, ଆମ ଅଞ୍ଚଳ ଗୁଡ଼ାକରେ ଏଇଟା ମିଳିବ ନାହିଁ ଦେଖିବାକୁ। ଆଉ ଏଇଟା ବିଭିନ୍ନ ପମ୍ପ ସେଟ୍ ଅଛି ଯେଉଁଟାକି ଜଳ ଉଠାଇବାରେ ଆମକୁ ସାହାଯ୍ୟ କରନ୍ତି। ତ ହେଲେ ବି ଆହୁରି ବହୁତ କିଛି ଅଛନ୍ତି ଯେଉଁମାନେ କି ଆଧୁନିକ ଜଳସେଚନ ପାଇଁ ଆମକୁ ସାହାଯ୍ୟ କରନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ସେ ପଦ୍ଧତି ଗୁଡ଼ାକ। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ, ଅଧିକ ଜଳ ୟୁଜ୍ ହୁଏନି, ମନେକର ଗୋଟେ ଗଛକୁ ଯେତିକି ପାଣି ଆବଶ୍ୟକ ସେତିକି ଜଳ ୟୁଜ୍ କରାଯାଏ। ଏବେ ମନେକର ମୁଁ ଗୋଟେ ବିଲ ଅଛି, ଭାବିଛନ୍ତି ବିଲରେ ମୁଁ 180 ଗଛ ଲଗେଇଛି, ତ ଏତେ ଦୂର ଦୂର ମନେକର ଗଛ ଅଛି, ତ ମୁଁ ସବୁ ଗଛ ମାନେ ଟୋଟାଲ ବିଲକୁ ଉଦା କରିବା ପାଇଁ ପାଣି ମଡ଼ା ଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଏବେ ମନେକର ମୁଁ 10 ଗଛ ଅଛି, 10 ଗଛ ବୋଲେ ପାଣି ମୁଁ ଏତିକି ହିଁ ଦେବି, ଏତିକି, କାହିଁକିନା ତା'ର ଚେର ଯେତିକି ଲମ୍ବିଛି ମୁଁ ପାଣି ସେତିକି ହିଁ ଦେବି। ଏମିତି ହେଉଛି ଆଧୁନିକ ପ୍ରଣାଳୀରେ ଜଳସେଚନ, ମାନେ ଅଧିକ ଆବଶ୍ୟକ ମାନେ ପାଣି ଏକ୍ସେସ୍ ପାଣି ୟୁଜ୍ କରାଯିବ ନାହିଁ। ଦେଖନ୍ତୁ କେମିତିଆ ପଦ୍ଧତି ଥିଲା, ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି ବୋଲେ କ'ଣ, ଯେଉଁଟା ଗଛ ଅଛି ତା ପାଖରେ ବୁନ୍ଦାଏ ପାଣି ଦେବା ପଦ୍ଧତିକୁ ଆମେ ବୁନ୍ଦା ପଦ୍ଧତି ବୋଲି କିନା କହିବା, ରାଇଟ୍। ଦେଖ ଚାଲନ୍ତୁ ପଢ଼ିବା, ସ୍ପ୍ରିଙ୍କଲିଂ ପଦ୍ଧତି ବା ବୁନ୍ଦା ସିଞ୍ଚନ ପଦ୍ଧତି କ'ଣ, ଦେଖନ୍ତୁ।
ପର୍ଯ୍ୟାୟ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଆକ୍ଚୁଆଲି କ'ଣ ନା ଯେଉଁଟା ସମତଳ ଅଞ୍ଚଳ ସେଇଟା ତ ଟିକେ ପାଣି ମଳେଇଦେଲେ ବି ସବୁ ଗଛ ଆରାମସେ ପାଇବେ, କିନ୍ତୁ ଏଇଟା କ'ଣ ନା ଅସମତଳ ସ୍ଥାନରେ ମାନେ ଯେଉଁଟାକି ଢାଲୁ ଥିବ ଏମିତିଆ, ଏଇଠି ଗୋଟେ ଖାତା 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 ଏମିତି ଛାଞ୍ଚ ମାନେ କ'ଣ ଷ୍ଟେପ୍ ଷ୍ଟେପ୍ସ କରାଯାଇଥିବ, ପାଣି ଭଲସେ ପାଉନଥିବ, ଏମିତିଆ ଅଞ୍ଚଳ ଗୁଡ଼ାକରେ ଆମର ଛିଞ୍ଚା ପଦ୍ଧତିରେ ବହୁତ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ନଜଲ ବୋଲେ କ'ଣ ନାକ ଭଳିଆ ଜିନିଷକୁ ନଜଲ କୁହାଯାଏ, ଯେଉଁଟାକି ଭାବନ୍ତୁ ଏଇଟା ଆମର ଗୋଟେ ନଜଲଟା ରାଇଟ୍, ଏଇଟା ଏପଟୁ ପାଣି ବାହାରେ ହଁ କି ନାଇଁ। ଇଏ ଯଦି କିନ୍ଦ୍ରିବ ମନେକର, ଇଏ ମନେକର କିନ୍ଦ୍ରିବ ଏମିତିଆ ଡିରେକ୍ସନରେ କିନ୍ଦ୍ରିବ, ତ ସବୁ ଫସଲ କ'ଣ ନା ସେ ଯେତିକି ଦୂରକୁ ପାଇବ ସେତିକି ପର୍ଯ୍ୟନ୍ତ ସେ ପାଣି ଆରାମସେ ମାନେ କ'ଣ ସ୍ପ୍ରେ କରିବ। ଦେଖନ୍ତୁ ଏଇଟା ମନେକର ଗୋଟେ ବିଲ, ଏଇଟା ମନେକର ମୁଁ ସେ ମାନେ କ'ଣ ଘୂର୍ଣ୍ଣେ ମାନେ ଟ ମାନେ କ'ଣ କ'ଣ ଘୁରିବାଟା ନଜଲଟା ମୁଁ ରଖିଦେଇଛି, ତ ପାଣି ଏପଟୁ ଯାଉଛି ଏମିତି ହେବ କିନ୍ଦ୍ରିବ, ଇଏ ପୁରା କିନ୍ଦ୍ରିକି ସବୁ ଗଛରକୁ ପାଣି ସେ ଯୋଗାଇବ ଠିକ୍ ଅଛି। ଏମିତି ଘୂର୍ଣ୍ଣାୟମାନ ନଜଲକୁ ଖଞ୍ଜା ହୋଇଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇପଡ଼େ। ହଁ ଏଇ ଦେଖନ୍ତୁ ଏଇଟା ଘଟଣା କ'ଣ ହେଉଛି, ଏଇଯାକ ଯେଉଁ ଗୋଟେ ଗୋଟେ ଦେଇଛି ଏଇଯାକ ହେଉଛି ଗୋଟେ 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 କ'ଣ ନା ନଜଲ ଗୁଡ଼ାକ ହଁ କି ନାହିଁ, ଯେଉଁଟାକି କିନ୍ଦ୍ରିବେ, ତ ଏଇଟା ହେଉଛନ୍ତି ଆମର ମୁଖ୍ୟ ପାଇପ୍, ଏଇଟା ପାଣି ଯାଉଛି ଆଉ ଏଇଟା ପାଣି କ'ଣ ହେଉଛି ନା ଏ ନଜଲ ଦ୍ୱାରା ପାଣି ବାହାରୁଛି। ଏମିତି ସ୍ପ୍ରେ କରିବ ଲାଗିବେଳେ ବର୍ଷା ହେଇଛି, ବର୍ଷା ହେଲା ବେଳେ ବିନ୍ଦୁ ବିନ୍ଦୁ ଜଳ ସେ ସେଚନ କରିବ। ଆଉ ବୁନ୍ଦା ପଦ୍ଧତି କ'ଣ ଦେଖନ୍ତୁ, ବୁନ୍ଦା ଜଳସେଚନ ମଧ୍ୟ କୁହାଯାଏ ଏହାକୁ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଗଛ ଅଛି, ଗଛ ଏଇଠି ସେ ପଡ଼ିବ ବିନ୍ଦୁ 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 ହେଇକି, ମାନେ ଜଷ୍ଟ ଡ୍ରପ୍ରେ ପାଣି ପକାଇଲା ଭଳିଆ ପଡ଼ିବ, କିନ୍ତୁ ସେଇଟା କଣ୍ଟିନ୍ୟୁସଲି ପଡ଼ିବ, ମାନେ ଅଧିକ ଜଳ ଏଇଟା ନଷ୍ଟ ହେବ ନାହିଁ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏଇଟା କେଉଁ କେଉଁଟା ୟୁଜ୍ କରାଯାଏ ନା ଫଳ ଗଛ କାହିଁକି ନା ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଉତ୍କୃଷ୍ଟ ବୋଲେ କ'ଣ ନା ଗୁଡ୍ ପ୍ରସେସ୍ ହଁ କି ନା, ଗୁଡ୍ ଭଲ ପଦ୍ଧତି ଏଇଟା ଗୋଟେ, ମାନେ କମ୍ ଜଳସେଚନ ହେବ ବା ଜଳ ନଷ୍ଟ ହେବ ନାହିଁ, ଏଥିରେ ଆଦ୍ୟ ଜଳ ନଷ୍ଟ ହୋଇନଥାଏ। ବହୁତ ବଢ଼ିଆ, ଯେତିକି ଗଛ ପାଇଁ ଜଳ ଆବଶ୍ୟକ ବା ସେତିକି ଜଳ, ଆଉ ଅଧିକା ଜଳ ନାହିଁ, ଯେଉଁଟା ଗଛ ନାହିଁ ସେଇଟା ପାଣି ନଥିବ ହେଁ ନା। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ୍ ଉପାଦାୟ, ଯେଉଁଟା ଯେଉଁ ଅଞ୍ଚଳ ଗୁଡ଼ାକରେ ପାଣି କମ୍ ପରିମାଣର ଅଛି ସେଇ ଅଞ୍ଚଳ ଗୁଡ଼ାକରେ ଏମିତିଆ ଜଳସେଚନ ବହୁତ ଲାଭଦାୟକ। କାହିଁକି କୁହ ତ, କାହିଁକି ନା ଜଳ ମିଳୁନଥିବ ଯେହେତୁ, ତ ଯେତିକି ଜଳ ଆବଶ୍ୟକ ହେବ ସେତିକି ଜଳ ୟୁଜ୍ କରାଯିବ। ଗୋଟେ ବଡ଼ ଗଛରେ ବେଶୀ ଜଳ ଆଜ୍ଞା, ଆଉ ଯଦି ଛୋଟ ଛୋଟ ଗଛ ଗୁଡ଼ାକରେ ଛୋଟ ଜଳ ଦେଇକି ସେ ଗଛକୁ ଆରାମସେ ମାନେ ପୋଷକ ପଦ୍ଧତି ଗୁଡ଼ାକ ସବୁ ଯୋଗାଇକି ଗଛକୁ ହୃଷ୍ଟପୃଷ୍ଟ କରିକି ସେଠୁ ଫସଲ ଅମଳ କରିହେଉଛି ହାଁ କି ନାହିଁ। ତ ଆଇ ହୋପ୍ ଏ ଭିଡ଼ିଓଟି ବୁଝା ପଡ଼ିଲା, ଲାଇକ୍ କରିଦିଅନ୍ତୁ ଯଦି ବୁଝା ପଡ଼ିଲା, ଚ୍ୟାନେଲ୍ରେ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।